2021 ମସିହାର ଆଉ ଗୋଟିଏ ବଡ଼ ବିଡ଼ମ୍ବନା ହେଲା ଉପାନ୍ତରୁ ଉପକୂଳ କୃଷି ଋଣ ଠକେଇ। ଆମର ସମବାୟ ବ୍ୟାଙ୍କ ମାନେ ଆମର କୃଷକମାନଙ୍କୁ ଋଣ ଉପଲବ୍ଧ କରେଇବେ, ସେମାନେ ଅମଳ କରିବେ, ସୁନାର ଫସଲ ବିକିବେ ଆଉ ବ୍ୟାଙ୍କକୁ ପଇସା ଫେରେଇ ଦେବେ। ଏଥିପାଇଁ ସରକାର ରିହାତି ମୂଲ୍ୟରେ ରିହାତି ସୁଧରେ ଚାଷୀମାନଙ୍କୁ ଋଣ ଯୋଗେଇ ଦେବେ। ଇଏ ଆମର ବ୍ୟବସ୍ଥା। କିନ୍ତୁ ବିଡ଼ମ୍ବନାର ବିଷୟ, ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ ଜିଲ୍ଲାରେ ବିଭିନ୍ନ ସମବାୟ ସମିତିରେ ବିଭିନ୍ନ ସମବାୟ ବ୍ୟାଙ୍କରେ ଚାଷୀମାନଙ୍କୁ ଋଣର ବଡ଼ ଧୋକା ହେଇଛି। ଇଏ ଧୋକା ବିଭିନ୍ନ ଜିଲ୍ଲାରେ ତ ହେଇଛି, କିନ୍ତୁ ଖୋଦ୍ ସମବାୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ସମବାୟ ବ୍ୟବସ୍ଥାର ଅଧ୍ୟକ୍ଷ ନିଜ ଭାଇ, ସେ ଜାଗାରେ ଶହ ଶହ ହଜାର ହଜାର ଚାଷୀଙ୍କ ନାଁରେ କିଏ 5000 ଋଣ କରିଛି, ତା ନାଁରେ 3 ଲକ୍ଷ ଋଣ ହୋଇଯାଇଛି। ବଡ଼ମ୍ବାରେ 30000 ଲୋନ୍ କରିଛି, ସେଇଟା 30 ଲକ୍ଷ ହୋଇଯାଇଛି। କେତେ ଶୂନ ଲାଗିଲେ 30ରେ 30 ଲକ୍ଷ ହୁଏ, ହୁଏତ ସେ ଚାଷୀକୁ ଏଇଟା ଜଣାନାହିଁ। ସେ ଚାଷୀ କହୁଛି, ଇଏ ଋଣ ତ ମୁଁ ଶୁଝିପାରିବି ନାହିଁ, ଯଦି ଇଏ ଋଣ ଶୁଝିବାକୁ ବାଧ୍ୟ କରାଯାଏ ମୁଁ ପରିବାର ସହିତ ଆତ୍ମହତ୍ୟା କରିବି। ଇଏ 2021 ମସିହାର ସତ। ଚାଷୀମାନେ ଆସିକି ଭୁବନେଶ୍ୱରରେ ବିକ୍ଷୋଭ କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ଆଉ ସରକାର ବ୍ୟବସ୍ଥା ପିଅନ 4 ଜଣଙ୍କୁ ସସ୍ପେଣ୍ଡ କରିଦେଇକି କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଉ ଲୋକଙ୍କୁ କହୁଛନ୍ତି ଯଦି ତୁମର ଅସୁବିଧା ଅଛି ତୁମେ ଯାଇକି ହାଇକୋର୍ଟରେ କେସ୍ କର। ଯେଉଁମାନେ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ କମ୍ ସୁଧର ଋଣକୁ ଲୁଟ୍ କରିଲେ, ଚାଷୀମାନଙ୍କର ଜୀବନକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କଲେ, ସେ ଯିଏ ବି ହଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଇଏ 2021 ମସିହାର ସତ। ତା ମୁଣ୍ଡ ଉପରେ ମିଛ ଋଣର ବୋଝ ଲଦି ଦେଇକି ତଳୁ ଉପର ପର୍ଯ୍ୟନ୍ତ ବ୍ୟାଙ୍କ, ପ୍ରଶାସନ, ସରକାର, ଇଏ ସବୁ ଲୋକ ସାମିଲ ଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ନାଁରେ ପ୍ରମାଣ ଅଛି, ଯେଉଁମାନେ ବଡ଼ ବଡ଼ିଆ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି।